क्लियर लुचा छपा हस बरफ शिल्पीटीए जेतेबेले तार निहाण मुनरे किंबा तुळीरे गोटे कोळा को अंकन करे से भाबी नथाए कोळाटी मोर केते सुंदर हब कि केते असुंदर मध्य होई पारे। बारंबार से प्रयास करे तार मन जदि भल रही कोळाटा फुटी करी बाहरे तेणु कौनसी जिनिष हासल कला परे मनीष अति खुशी हबाटा ठीक नुहे। जीवन रे आहुरी अनेक पहाच मध्य चढ़िवार रही प्रत्येक मुहूर्त रे सुख रही दुख रही जय जगन्नाथ सांग माने शुभ सकाळ आपण मानकर सहयोग आपण मानकर भल पाइबा द्वारा 1,00,000 सब्सक्राइबर गौरांग नायक ओडिया ब्लॉग चैनल रे पहुंची जाई छी। तेणु महाप्रभुंकर दर्शन पाई सकाळे सकाळे श्री श्री सिद्ध बलदेवी जी को मंदिर को आसी छी। आपण मानकर मंगल किपरि हबो से उद्देश्य रे भगवान को पाखरे आपणक पाई आज दीपटिए लगाइबी। आपण माने खुशी रे रहिले भल रे रहिले मते भी भल लागिबो बुझाई आज्ञा भाई दीप धर ସମସ୍ତଙ୍କର ଶୁଭ ମନାସି 9 ଦୀପ ପ୍ରଭୁଙ୍କ ପାଖରେ ମନ କାଗଜ ରେ ଲୋତକ କାଳୀରେ ଭକତି କଲମୀ ଲେଖି ପତର ଭକତି କଲମୀ ଲେଖି ପତର ଠିକଣା ଦେଇଛି କନ୍ଦରା ପାରିର ଠିକଣା ଦେଇଛି କନ୍ଦରା ପାରିର ସିଦ୍ଧ ବଳଦେବ ପୀଠ ଗାଈ ଛାପୁର ହୋ ମନ କାଗଜରେ ଲୋତକ କାଳୀରେ ଭକତି କଲମୀ ଲେଖି ପତର ଠିକଣା ଦେଇଛି କନ୍ଦରା ପାରି ସବୁ ଦିନ ସବୁ ପ୍ରୋଗ୍ରାମ ଟିକେ ନଟ ଆଉ ଧନ ଉଦୟର ତ ଖଣ୍ଡି ହସ ତାର ପୁରା ଅନ୍ତରରୁ ବାହାରୁଛି ହସ ଅନ୍ତର ମାନେ କ୍ଲିୟର ହସ କ୍ଲିୟର ହସ ସେମିତି ଲୁଚା ଛପା ହସ କପଡ଼ ରଖି ତ ମଣିଷ ମଣିଷ କାମ କଲେ ଭୁଲ ହେଇଗଲା କ୍ଲିୟର କରିଦେବ ସାଙ୍ଗମାନେ ସଫଳତାଟା କେବଳ ଯେ ପରିଶ୍ରମ କରିଦେଲେ ମିଳିଯାଏ ସେଇଟା ମୋ ମତରେ ଭୁଲ। ଅନ୍ୟମାନଙ୍କର ଆଶୀର୍ବାଦ ଯଦି ତୁମ ଉପରେ ନାହିଁ ଭଲ ପାଇବା ନାହିଁ ସହଯୋଗ ନାହିଁ ଖାଲି ଯେ ମୁଁ ପରିଶ୍ରମ କରିଦେଲେ ଯେ ମୋର ସବୁକିଛି ହେଇଯିବ ଏଇଟା ଭୁଲ ଧାରଣା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଗେଇବାକୁ ହେଲେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଭଲ ପାଇବା ନିହାତି ଦରକାର। ନନା ଆମର ଭୋଗ ନେଇ ଆସିଲେ ନନା ପୁରା ଆଜି ବ୍ୟସ୍ତତା ରୋଷେଇବାସ ମହାପ୍ରଭୁଙ୍କର ଚାଲିଛି ଅବସ୍ଥା ଆଜି ଭାରି ଖରାପ ସେଇଟା ଖୋଲା ରଖ ମନ କାଗଜରେ ଲୋତକ କାଳୀରେ ଭକତି କଲମୀ ଲେଖି ପତର
ठिकणा देई कंदरा पारीर ठिकणा देई कंदरा पारीर सिद्ध बल देव पीठ गाई छापुर हो मन कागज रे आपण समस्तंकर मंगल हो से उद्देश्य रे नौ गोटी दीप प्रभु पाखरे लगाइली या सहित भोग करी से भोग मध्य आपण मानक उद्देश्य रे थिला समस्तंकर किपरि मंगल हो आपण भले रुहंतु खुशी रे रुहंतु सेतिपाई से भोग को बाहर बसीथिबा लोक मानक गहन रे बांटी देबे बुझो भाई प्रभु दर्शन हो गला घर को जीवा एबे ना आउ कोन काम हो बाजार दे जीवा चलो गाड़ी चलेबो तो ଖାଇ ଦେବ ଜ୍ୱର କାଲି ରାତିରୁ ଥ୍ୟାଙ୍କ ୟୁ ଲିଟିଲ କୁଆଡ଼େ ହେଲା ଆଜି କ'ଣ ଗୁଲି ଖେଳ ହବ ନା କ'ଣ ଆଜି ବା ସ୍କୁଲ ଯାଇନି ଜ୍ୱର ଥଣ୍ଡା ଜ୍ୱର ଥଣ୍ଡା ପ୍ରବଳ ଆଉ ତମମାନଙ୍କୁ ହସେଇବି ଆଉ ଭଲ ପାଠ ପଢ଼ିବି ପାଠ ପଢି ପୁଲିସ ହେବି ଚୋରକୁ ସାବାଡ କରିବି ଜ୍ୱର ଏତେ ଜ୍ୱର ଆସିଲା ଯେ ମୁଁ ନଥିଲି ବୋଲି ସେ ତମ କତିକି ତିନି ଥର ଫୋନ କରିଛି ତମେ ଫୋନ ଉଠେଇଲେ ମୁଁ ପୁଅ ଏତେ ଥରେ ଫୋନ କରୁଛୁ ମିଛ କଥା କାହିଁକି କହୁଛୁ ତୋ ଫୋନ ପୁଣି ଉଠେଇବିନି ମିଛରେ ତୁ ଆଉ କାହାକୁ ବା ଜ୍ୱର ବାଳରେ ଫୋନ କରିଦେଇଛୁ ରାତିରେ ମୋ ଭାଉ ତୋ ଫୋନ ଆସୁନି ଏବେ ଆସି ସାଙ୍ଗମାନେ କଟକର ଅସୁରେଶ୍ୱର ସ୍ଥିତ ପ୍ରଭୁ ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିରରେ ପହଞ୍ଚି ଯାଇଛି। ଏଠାରେ ଭଉଣୀର ପୁତୁରାର ଆଜି ନିର୍ବନ୍ଧ ରହିଛି, କିନ୍ତୁ ନିର୍ବନ୍ଧ କାର୍ଯ୍ୟ ଆସିଲା ଭିତରେ ସରିଗଲାଣି। ଆ ଦୌଡ଼ିଛି ଶ୍ରୀରାମ, କେତେବେଳେ ଆସିଲ? ଆଉ ବୋଉ ବି ଏଇଠି ଅଛି ଆମର, ଯାହା ବାହାଘର ହବ ଭାଇ ବାହାଘର ଆଉ ନା କ'ଣ। ଆଉ ବରଯାତ୍ରୀରେ ଶ୍ରୀରାମ ନାଚିବ ଜୋର କ'ଣ ମାର୍କୁଣ୍ଡି, ସିଏ ଆଉ ତାର ତାର ବୟସ ଅଛି ଆଉ ମାର୍କୁଣ୍ଡି ହବ, ସେ ବଡ଼ ହେଇଗଲାଣି। ମାର୍କୁଣ୍ଡି ହବୁ ଦେଖିଆ, ମାର୍କୁଣ୍ଡି ସିଏ ହବ, ମୋତେ କାହିଁ ଲାଗୁନି। ଏଡ଼େ ଗୋଟେ ପିଲାଟାକୁ ମାର୍କୁଣ୍ଡି ନେବେ ଯିବ ଛୁଆ ଭାଇ, ପୁଅ ଯିବ ଆଉ କେହି ନା। ପାପୁନା ନାହିଁ ଏଇ ମୁଦିଟା ନାହିଁ, ଭଲ ହେଇଛି ମୁଦିଟା, ଓଜନଦାର ମୁଦିଟା ଅଛି। ପାପୁନା ଲାଜ କରୁଛି ବୋଧେ ନା କ'ଣ, ପାପୁନାକୁ ଖୋଜୁଛନ୍ତି ବର ଘାଇ। ହଁ ସିଏ ପାପୁନା ତାର ଗ୍ୟାପ ଗ୍ୟାପ ନା ଗାଏ ଗାଏବ ହେଇଯାଇଛି, ବର ଫେରା ବର ଫେରା ଲାଜ ମାଡ଼ୁଛି, ବର ଟୋଟାଲ ଧରାଛି ମାନେ ନୂଆ ନୂଆ ସେମିତି ହୁଏ ହବ। ଆଉ ଗାଁକୁ ଗଲେ ହବ ନା, ଆଉ ତମେ ଏଠି ରହିଲେ କେମିତି ହବ, ଟାଉନରେ ଗାଁକୁ ଆସିବ
ଗାଁକୁ ଆସିଲେ ଗୋଟେ ଅରୁଆ ଡାଲମା ଭୋଜି କରିବା ତୋର ଲକ୍ଷ ସବସ୍କ୍ରାଇବର ହେଲାଣି ଆମକୁ ପାର୍ଟି ଦବୁ ନା ପାର୍ଟି ଗୋଟେ ଅରୁଆ ଡାଲମା ଭୋଜି ଦେବି ଆଉ ସେ କେକ୍ ଫେକ୍ କଟା ନୁହଁ ନାଇଁ ନାଇଁ ଆମର କେକ୍ ଦରକାର ହେଲା ଅରୁଆ ଡାଲମା ଭୋଜି ହବ ଗୋଟେ ଆଉ ଅରୁଆ ଡାଲମା ଟିକେ ଚିପ୍ସ ଟିକେ ହବ କୋବିର ଗୋଟେ ଆଇଟମ୍ ଶ୍ରୀରାମ ତାର ଫଟୋ ଉଠାଉଛି ଆମମାନଙ୍କ ଘରେ ଯେତେବେଳେ ବାହାଘର ହୁଏ କେତେ ମଜା ଲାଗେ ବନ୍ଧୁବାନ୍ଧବ ଆସନ୍ତି ସାଙ୍ଗସାଥି ଆସନ୍ତି ତାଙ୍କ ସହିତ ଗୋଟେ ହସ ଖୁସି ଲାଗେ ଆଉ ସେଇ କେତେ ଦିନ ପୁରା ଘରେ ଗୋଟେ ମାହୋଲ ଅଲଗା ପ୍ରକାର ଥାଏ ସମୟ ବର୍ତ୍ତମାନ 2:30 ଉପରେ ହେଲାଣି ମୁଁ ଆସିବା ଭିତରେ ଅନେକ ଲୋକ ଖାଇକରି ଗଲେଣି ଭୋଜି ପ୍ରାୟତଃ ସରିବା ଉପରେ ବିଭିନ୍ନ ପ୍ରକାର ଆଇଟମ୍ ସବୁ ସାଧାରେ ବନାଯାଇଛି ଆଜି ତ ସୋମବାର ଅଛି ମନ୍ଦିରରେ ଅନ୍ନ ଡାଲି ସାଧା ମିକ୍ସଚର୍ କ୍ୟାପ୍ସିକମ୍ ଆଉ ପନିର ପଡ଼ି ଗୋଟେ ତରକାରୀ ହେଇଛି ଖଟା ଇଏ ପୋଟଳ କୁରୁମା ପୋଟଳଟା ଖାଉନୁ ବା ପୋଟଳ ଖାଇବୁନୁ କାହିଁକି ତୋର ସେ ମିଠା ପାମ୍ପଡ଼ କ୍ଷୀରି ନା କ'ଣ ସେଉ ପେଟେ ପେଟେ ଖାଇବୁ ନା କ'ଣ ସାଙ୍ଗମାନେ ଏ ଜାଗାରୁ ଏବେ ରିଟର୍ନ କରିବା ତେଣୁ ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ସମସ୍ତଙ୍କର ସାହାଯ୍ୟ ସହଯୋଗ ସମସ୍ତଙ୍କର ଆଶୀର୍ବାଦ ନିହାତି ଦରକାର ଯେତେବେଳେ ନୂଆ ନୂଆ ଭିଡ଼ିଓ କରୁଥିଲି ଆମରି ଗାଁର ଅନେକ ଲୋକ ଅଛନ୍ତି କ'ଣ ତୁ ଗୋଟାଏ ଭିଡ଼ିଓ ଫିଡ଼ିଓ କରୁଛୁ ତୋର କିଛି କାମଧନ୍ଦା ନାହିଁ କିନ୍ତୁ ବାସ୍ତବରେ କର୍ମ ବିଭିନ୍ନ ପ୍ରକାରର ରହିଛି ଆପଣ ଭିନ୍ନ ଭିନ୍ନ କର୍ମ କରିପାରିବେ କିଏ ଚାକିରି ବାକିରି କରୁଛନ୍ତି କିଏ ଲେଖାଲେଖି କରୁଛନ୍ତି କିଏ ଗୀତ ଗାଉଛନ୍ତି କିଏ ଅଭିନୟ କରୁଛନ୍ତି କିଏ ଡକ୍ଟର ରହିଛି କିଏ ଇଞ୍ଜିନିୟର ରହିଛି କିଏ ବିଲରେ କାମ କରୁଛି ତୁମେ ଯେଉଁ କାମ କରୁନା କାହିଁକି ସେ କାମକୁ ଭଲ ଭାବରେ ଫୁଟେଇବା ପାଇଁ ଚେଷ୍ଟା କରନ୍ତୁ ସବୁ ଜିନିଷ କରିବା ସହଜ ଏବଂ ସବୁ ଜିନିଷ କରିବା କଷ୍ଟ ଯଦି ମନରେ ଇଚ୍ଛା ଆଗ୍ରହ ରହିଛି ତାହେଲେ ଆପଣ ଭଲ କାମ କରିପାରିବେ ଯଦି କାମକୁ ଡରିଯିବେ ତାହେଲେ ସେ କାମରେ ଆପଣଙ୍କୁ ସଫଳତା ମିଳିବ ନାହିଁ ସାଙ୍ଗମାନେ ଅନେକ ଲୋକ ଆପଣଙ୍କର ଜୀବନରେ ଆସିବେ ସେମାନେ ଖରାପ ମନ୍ତବ୍ୟ ମଧ୍ୟ ଦେବେ ଆପଣ ଯଦି ସେଇଠି ହାରିଯିବେ ତାହେଲେ ଆଗକୁ ମଧ୍ୟ ବଢ଼ିପାରିବେ ନାହିଁ ସବୁବେଳେ ମନେ ରଖନ୍ତୁ ସବୁ ଜାଗାରେ ଭଲ ଲୋକ ମିଳିବେ ନାହିଁ ସବୁ ଜାଗାରେ ମଧ୍ୟ ଖରାପ ଲୋକ ବି ମିଳିବେ ନାହିଁ ତେଣୁ ଜୀବନଟା ଏମିତି ବାଧା ପ୍ରତିବନ୍ଧକ ସହିତ ଆଗକୁ ମଧ୍ୟ ଆମର ବଢ଼ିବାର ରହିଛି 2017 ମସିହାରେ ପ୍ରଥମେ ଆଷ୍ଟ୍ରୋ ଚ୍ୟାନେଲଟି ଖୋଲିଥିଲି ସେଥିରେ ମଧ୍ୟ ଭଲ ସଫଳତା ପ୍ରାପ୍ତି ହେଲା ତାପରେ 2019 ଏ ବ୍ଲଗ୍ ଚ୍ୟାନେଲଟି ଖୋଲିଲି କିନ୍ତୁ ଭିଡ଼ିଓ ପଡ଼ୁନଥିଲା କାଁ ବା କୌଣସି ଗୋଟେ ଯୋଡ଼େ ଭିଡ଼ିଓ ପକାଉଥିଲି କିନ୍ତୁ 2020 ଶେଷଠାରୁ 21 ଆରମ୍ଭରୁ ପ୍ରାୟତଃ ଭିଡ଼ିଓ ଗୁଡ଼ିକ କଣ୍ଟିନ୍ୟୁ ହେଲା ପାଖାପାଖି 350-360 ଭିଡ଼ିଓ କଲା ପରେ ଗୋଟେ ଭିଡ଼ିଓ ଭାଇରାଲ ହେଲା ତାପରେ ଲୋକଙ୍କ ପାଖକୁ ମୋ ଭିଡ଼ିଓ ଗୁଡ଼ା ପହଞ୍ଚି ପାରିଲା ସାଙ୍ଗମାନେ ସେମିତି ଯେ ଆମେ ଆଜି ରାତାରାତି ବଡ଼ ଲୋକ ହୋଇଯିବା ଯେ ରାତାରାତି କୋଟି କୋଟି ଟଙ୍କା ରୋଜଗାର କରିବା ସେଇଟା ସହଜ ନୁହେଁ ଟଙ୍କା ରୋଜଗାର କରିବା ବହୁତ କଷ୍ଟ ସାଙ୍ଗମାନେ ଏମିତି କଥା ହେଲେ ଅନେକ କଥା ଆମେ ହେବା ଏବେ ଘରକୁ ଯିବି ଭଉଣୀ ଘରିକା ରହିଯିବେ ଏଠାରେ ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ରହୁଛି ଜୟ ଜଗନ୍ନାଥ ଧନ୍ୟବାଦ